এইবার ফুটবে ଆହୁରି ବାକି ଅଛି ମଣିମାଙ୍କ ଆଦେଶ ପାଇଲ ନା ବାକି ଅଛି ଆହୁରି ବାକି ଅଛି ମଣିମାଙ୍କ ଆଦେଶ ଗୋଟେ ଚନ୍ଦନ ସେରା ଦିଅ ପୁରାଟେ କରୁଛୁ ରେ ପାଇଲ ନା ବାକି ଅଛି ଆହୁରି ବାକି ଅଛି ମଣିମାଙ୍କ ଆଦେଶ ଗୋଟେ ରାମଟା ଦିଅ ଦଣ୍ଡ ପାଇଲ ନା ବାକି ଅଛି ଆହୁରି ବାକି ଅଛି ମଣିମାଙ୍କ ଆଦେଶ 12 ଘଣ୍ଟା ଘରରେ ଲାଖ ଧରି ଦଣ୍ଡ ନେବାକୁ ପଡିବ ଦଣ୍ଡ ପାଇଲ ନା ବାକି ଅଛି ମଣିମାଙ୍କୁ ମୁଣ୍ଡ ମାରି ଉଠ ଦଣ୍ଡ ପାଇଲ ନା ବାକି ଅଛି ସବୁ ହେଲା ଆଉ ଗୋଟିଏ କାମ ବାକି ରହିଲା ମହାପ୍ରଭୁଙ୍କର ବୁଲବାନ କିଛି ନାହିଁ ଭୋଗରାଗ ଜଳୁ ନାହିଁ ଗଙ୍ଗା ଯମୁନା ଦିଟା ତିଆରି ମାନେ ଗଲେ ମହାପ୍ରଭୁଙ୍କର ଭୋଗ ଲାଗିବ साढ़े दंदार धर दे तो खरा ले छाड़ ले घसे पूरे ଭଲ ପିଲାଟା କି କାମ ଦାମ କରିବ କାମ ଦାମ କରିବ ନାଇଁ ଚାଲେ
ওই ଲୋକଟା ଉଠେଇବ ନେଇକି ଇଆଡେ ଆସ ଇଆଡେ এই ପିଲାଟା ପୁରା କାମ ନାମ କରିବ ହଁ ମନ ପାଇଲା ଦେଇ ହଉଛି ଇଆଡେ ଟିକେ ଆସ ଆଉ ଟିକେ ନଟମୂଳେ ଗଳିଆ ଏସବୁ ରାଶି ହେଲେ ମାହାଳିଆ ହଁ ହଁ ନା ଅନ୍ଧାର ରାତିରେ କୁଆଡେ ଛାଡିବ ନା ଦଣ୍ଡାସି ଆସିଲି କହୁନ ଜାତି ଦଣ୍ଡାସି ଶୁଣିଥିଲେ ହଁ ସାହୁକାରୀ ତମର ଘର କେତେ ହାତେ ତମର ଘର କେତେ ହାତ ଘର କଣ ପଚାରୁ ବଲ ଟାଣୁ ଘର କଣ ପଚାରୁ ଘର ହାତ ତମର ଘରର ମୋ ଘର ହଉଛି 3 ହାତ 3 ହାତ ହଁ ହଁ 3 ହାତ ଚାଖଣ୍ଡରେ ଆଣିବେ 3 ହାତ ଚାଖଣ୍ଡରେ ଆଣିବେ 3 ହାତ ଚାଖଣ୍ଡରେ ଆଣୁ ଘର ହଉଛି 3 ହାତ 3 ଚାଖଣ୍ଡରେ ଆଣିଲେ ଭଲ ମୂର୍ଖ ସାହୁକାର ତମେ ତମେ କି ମୂର୍ଖ ସାହୁକାର ଆଉ ଚାଖଣ୍ଡେ କେମିତି ଘରେ ବାନ୍ଧିବ କେମିତି ରେ ବାନ୍ଧିଆ ହେଲେ ଏକା ନାଗିବ ମୁଣ୍ଡ ସେକା ନାଗିବ ଗାନ୍ଧି ଆଉ ଚୋର କହିବେନି ଏବେ ସୁରତର ଦୋକାନ ଜାଣିଛ ନା ସୁରତର ଦୋକାନ 15 ଦିନ ପର୍ଯ୍ୟନ୍ତ ହାଇ ହାଇ ତାପରେ ଖାଇ ଖାଇ ନଥିବ ମାକୁ ମାତି ନହେଲେ ମାକୁ ବାଡେଇ ଏ ଭିତରେ ଚୋର ପଡିବ ମୁଣ୍ଡ ସେକେଣ୍ଡ ନାଇଥିବ କାନ୍ଦି ଆଉ ଚୋର କହିବେନି ବୁଝେଇକିନି ଖୋଲିକିନି ମେରିକିନି ପାଠ ପଢେଇ ଦେଲୁ ନାଇଁ ଉଲ୍ଲା ଆଉ କେଲା ଆଉ ସିଆଣିଆ ଟିକେ କହିଲୁ ଭଲ ଯେ ହେଲେ 3 ହାତ ଘରକୁ 14 ପା ପଡିଲ ହେଲେ ମାଇକିନା ପାଣି ଆଣିଲେ ଆଉ ମୁଣ୍ଡ ତଳ ଗଳି ପେଟ୍ରୋଲ ଗଳିକି କଣ କରୁଛ ପେଟ ତଳେ ଗଳିକିରି ପଳେଇବ ଭଲ କହୁଛୁରେ ଆରେ ପିଲାମାନେ କେମିତି ଭାଷା କରିବେ ସେ ପେଟ ତଳେ ଗଲେ କିଛି ହବନି ସେ ବଲ ଆଣିନି ହାତ ମାରିବନି କିଛି ନା ସତେ କି ହଉ ଯା ଯା ଆଣିଲି ହଁ ଆଣିଲି ହଉ गाने बंधु मिले कहा आकर मिले बंधु मिले पानी खीरी ले ओके पानी खीरी पानी खीरी के अंदा बढ़ते बढ़ते कौन है बात हो अरे क्या गाने बंधु बंधु खाती पानी खीरी का नाम को खोजो पानी खीरी रोड में बोला पानी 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 ମୋର ଆହୁରି କେତେ ଯିବି 11 ଯିବି ଖାଲି ଅଛି ଗାଡ଼ି କୋଉଠି ରଖିବ पानी खीरी राति पाइले खीरी कहीं बाबू थे खाली बाबू से कौन है संसार पत्र देखिल ना कौन सी सौदा थे तुम्हारे बोलो
କେତେ ହଳ ଭିକା ଟିକେ କରୁଛୁ ବେଳେ ଲାଗୁଛି ଆଉ ମତେ ହଇଲେ ଦରକାର ତମେ କଣ पार्टी କେତେ ରହିବେ आजिकली पैसा मस्ते मागियो चले बाहर